ଆମେ ଆମର ସପକ୍ଷରେ ଯିବା ଫଲାଫଲ ବୋଲି ଆମେ ଭାବୁଛୁ, କାହିଁ ଲାଗି ଆମେ ସବୁ ଗାଁକେ ବି ଯାଇଥିଲୁ, ଲୋକମାନଙ୍କେ ଭେଟିଥିଲୁ, ଆଉ ଲୋକଙ୍କର ରେସ୍ପନ୍ସ ଆମେ ଦେଖିଛୁ, ତ ଆମର ସପକ୍ଷରେ ଯିବା। ଯେ କେତେ ମାତ୍ରାରେ ଆପଣଙ୍କ ସପକ୍ଷରେ ଯିବା ବୋଲି ଭାବୁଛନ୍, କେତେ ମାର୍ଜିନରେ ଆପଣ ଜିତିବେ ବୋଲି ଆଶା? ଦେଖୁନ୍ ଆଜ୍ଞା, ଇଟା କି ଇଟା କହୁଛେ କି ଆମର ସପକ୍ଷରେ ଯିବା କେତେ ମାର୍ଜିନ, ଆମେ ବିପୁଳ ସଂଖ୍ୟାରେ ବିଜୟୀ ହମୁ। ଆଚ୍ଛା, କାଁ ହେଲେ ଯେ ଲୋକ ଆପଣଙ୍କୁ ସମର୍ଥନ ଜଣାବେ ବୋଲି ଆପଣ ଭାବୁଛନ୍? କେଁ ହେଲେ ଯେ କି ଆପଣ ଜାଣିଥିବେ ଆମ ନବୀନ ପଟ୍ଟନାୟକ ବହୁ ଜନହିତକାରୀ ଯୋଜନା ମାନେ କରିଛନ୍, ଆଉ ଏହାରି ନବୀନ ପଟ୍ଟନାୟକ ଲୋକମାନେ ପସନ୍ଦ ବି କରୁଛନ୍। ସେମାନେ ଜାଣିଛନ୍ କି ସେ ଆମର ନବୀନ ପଟ୍ଟନାୟକ ହେଉଛନ୍ ଚାଷୀର ସରକାର, ତ ସେମାନେ ନିଶ୍ଚୟ ସେ ଆମର ପାର୍ଟିକେ ଭୋଟ କରିବେ, ଆଉ ନବୀନ ପଟ୍ଟନାୟକଙ୍କୁ ସରକାର ବାଛିବେ ସେମାନେ। ହଁ, କେଁ ହେଲେ କି ଆମେ ଲୋକମାନଙ୍କର ପାଖକେ ଯାଇଛୁ, ସେ ଆମ ଲୋକମାନଙ୍କୁ ବୁଝେଇଛୁ ଆମର ଜନହିତକାରୀ ଯୋଜନା ବାବଦରେ, ଆଉ ଲୋକମାନେ ବୁଝିଛନ୍ ବି ସେ ଜିନିଷଟା। ହଁ, ଆପଣ ବି ଜାଣିଥିବେ ବାପା ଇହାନି ଆମେ ଯେନ୍ସି ବି ଗାଁକେ ଯାଇଥିଲୁ, ବାପାଙ୍କର କିଛି ନା କିଛି ସେ ଗାଁ ମାନଙ୍କର ସେମାନେ ସମ୍ପର୍କୀୟ ଥିଲେ, କି ତାଙ୍କର ବହୁତ ସାଙ୍ଗମାନେ ବାହାରୁଥିଲେ, ତ ସେମାନେ ଆମକୁ ଆଶୀର୍ବାଦ ଦେଇଛନ୍, ଆଉ ତାଙ୍କର ଆଶୀର୍ବାଦରୁ ଆମେ ନିଶ୍ଚୟ ଏ ସିଟ୍ରେ ରଖମୁ।